ପରମ ସମ୍ମାନନୀୟ କୃପାସିନ୍ଧୁ ବାବୁ ଏବଂ ଶ୍ରଦ୍ଧେୟ ବନ୍ଧୁ, ସେ ଛାତ୍ର ନୁହଁ, ବନ୍ଧୁ, ଆଜି ଯେଉଁ କାମ କରୁଛି ସେ ମୋ ସମକକ୍ଷ କାମ କରୁଛି, ପ୍ରଦୀପ୍ତ ବାବୁ ଏବଂ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ନମସ୍କାର। ମୋତେ ବିଶେଷ କିଛି କହି ଆସେନି। ଆମେ ଗାଇବା ଲୋକ, ଗୀତ ଗୀତ ଗାଇଦେବାଟା ଆମ ପାଇଁ ସହଜ, କିନ୍ତୁ କଥା କହିବାଟା ସହଜ ନୁହଁ। ତେବେ ପ୍ରଥମରେ ମୁଁ କହିବି, ଆଜି ଯେଉଁ ସମବେତ ସଙ୍ଗୀତ ଯେମିତି ଭାବରେ ପ୍ରଦୀପ୍ତ ବାବୁ ପିଲାମାନଙ୍କୁ ଶିଖେଇଛନ୍ତି, ଗାଇଲେ, ଅତ୍ୟନ୍ତ ମନମୋହକ କରୁଥାଏ, ମୁଗ୍ଧକର ଥିଲା। ମାନେ ମୁଁ ଯଦି ଟେକ୍ନିକାଲି ସ୍ୱର ତାଳ ଦୃଷ୍ଟିକୋଣରୁ କହିବାକୁ ଯିବି, ଏକଦମ ପରଫେକ୍ଟ। ଏତେ ଛୋଟ ପିଲା ଏତେ ସୁରରେ ଗାଇବା, ପୁଣି ରାଗ ଗାଉଥିଲେ ସେମାନେ କି ଛାନ୍ଦଟାକୁ ଯେମିତି ଭାବରେ ଆଷାଢ଼ ଶୁକ୍ଳ ବାଣୀର ସେ ଛାନ୍ଦଟି ଥିଲା, ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, ଏସବୁ ଗୌରବର କଥା ଯେ ଆମ ପିଲା ଏଡ଼େ ବଡ଼ ବଡ଼ ସ୍ୱରରେ ଗାଉଛନ୍ତି, ତାଳରେ ଗାଉଛନ୍ତି, ଗୀତରେ ଗାଉଛନ୍ତି ଏବଂ କବିମାନଙ୍କର ରଚନା ଗାଉଛନ୍ତି, ତାହା ଆମ ପାଇଁ ଗୌରବର କଥା। ମୁଁ ଏଠି ଯେଉଁମାନେ ପିଲାମାନେ ଗାଉଥିଲେ, ତାଙ୍କ ବାପା ମା ନିଶ୍ଚିତ ଭାବରେ ଆମ ସାମ୍ନାରେ ଅଛନ୍ତି। ମୁଁ ଏତିକି କଥା କହିବି ଯେ ପିଲାମାନଙ୍କୁ ଉତ୍ସାହିତ କରିବେ ଏବଂ ଗୋଟିଏ କଥା ହେଲା, ସବୁବେଳେ ଆଶା କରିବେନି ଯେ ଖାଲି ସବୁ ଗାଇଯାଉ, ସବୁବେଳେ ସବୁଆଡ଼େ ଗାଉ, ସବୁଆଡ଼େ ନାଁ କରୁ। କରିବ, ନାଁ ହିଁ କରିବ, ଗାଇ ଉଠିବ ଏବଂ ପୁରସ୍କାର ପାଇବ, ଯାହା ପ୍ରଦୀପ୍ତ ବାବୁ କହୁଥିଲେ, ସବୁ ମିଳିବ। କିନ୍ତୁ ସେଥିପାଇଁ ସମୟ ଦରକାର, ଧୈର୍ଯ୍ୟ ଦରକାର ଆଉ ପ୍ରସ୍ତୁତି ଦରକାର। ସେ ପ୍ରସ୍ତୁତିଟା ହେଉଛି ସଙ୍ଗୀତ ଭାଷାରେ ସାଧନା। ପିଲାମାନେ ଅଭ୍ୟାସ କରିବେ, ଯେମିତି ଘରେ କିଛି କିଛି ସାର୍ ଯାହା ଶିଖାଉଛନ୍ତି, ତାକୁ ଯାଇକି ଘରେ ବସିକି ପ୍ରାକ୍ଟିସ୍ କରିବେ। ଏହା ପ୍ରତି ଆମ ଅଭିଭାବକ ବନ୍ଧୁମାନେ ନିଶ୍ଚିତ ଭାବରେ ନଜର ଦେବେ। ଦେଲେ ଆମେ ଆଶା କରିବା, ଏଇ ପିଲା ଆଜି ଯେମିତି ଭାବରେ ରାଗ 5 ମିନିଟ୍ ଗାଇଲା, ଦିନ ଆସିବ ସେ କାଫି ରାଗକୁ ସେ ଘଣ୍ଟେ ଗାଇବ। ଆମେ ସେଇ ସମୟ ଯାଏ ଅପେକ୍ଷା କରିବା ଦରକାର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏ ଯେଉଁ କାର୍ଯ୍ୟକ୍ରମ ଯେମିତି ଭାବରେ ପ୍ରଦୀପ୍ତ ବାବୁ କରୁଛନ୍ତି, ପ୍ରତିଭା ସମାରୋହ, ପ୍ରତିଭାମାନଙ୍କର ସମାରୋହ, ଏଠି ଟ୍ୟାଲେଣ୍ଟେଡ଼ ଲୋକମାନଙ୍କ ପିଲାମାନଙ୍କର ସମାରୋହ ଏଠି ହେଉଛି। ତେଣୁ ଏଠି କେହି ମାନେ ଏଠି କେହି ସାଧାରଣ ନାହାନ୍ତି, ସମସ୍ତେ ଅସାଧାରଣ ଲୋକମାନେ ଏଠି ଅଛନ୍ତି। ତେଣୁ ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ ଅଭିନନ୍ଦନ ଏବଂ ଯେଭଳି ଭାବରେ ଇଚ୍ଛା କରିକିରି ପ୍ରଦୀପ୍ତ ବାବୁ ପିଲାମାନଙ୍କୁ ଉତ୍ସାହିତ ଦେଉଛନ୍ତି, ତାଙ୍କୁ ଧନ୍ୟବାଦ ଏବଂ କାର୍ଯ୍ୟକ୍ରମ ସଫଳ ହେଉ। ଆପଣମାନେ ପିଲାମାନଙ୍କୁ ଶିଖାଉଛନ୍ତି, ସେଥିପାଇଁ ବିଶେଷ ଧନ୍ୟବାଦ। କାରଣ ଆମେ ଗୋଟେ ଥାଏ, ବହୁତ ରାଜ୍ୟ ଆମ ରାଜ୍ୟ, ଆମ ଦେଶରେ ଅଛନ୍ତି, ଯେଉଁ ରାଜ୍ୟରେ କି ସଙ୍ଗୀତ ପ୍ରତି ତାଙ୍କର ଗୋଟେ ଅଲଗା ଅଲଗା ସମ୍ମାନବୋଧ, ଅଲଗା ଗୌରବବୋଧ ଥାଏ। ସେମାନେ ଗୌରବ ଗର୍ବ କରନ୍ତି ଯେ ମୋ ପିଲା ଗୀତ ଗାଉଛି, ମୋ ପିଲା ନାଚୁଛି, ମୋ ପିଲା ହିନ୍ଦୁସ୍ତାନୀ ଗାଉଛି, ମୋ ପିଲା ଓଡ଼ିଶୀ ଗାଉଛି। ତେଣୁ ଏଇଟା ଆମର ବି, ଆମ ରାଜ୍ୟରେ ବି ଦେଖାଗଲାଣି। ବର୍ତ୍ତମାନ ଯେଭଳି ଭାବରେ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ହେଉଛି, ଭୁବନେଶ୍ୱରରେ ଅଡ଼ିଟୋରିୟମ୍ ଅଭାବ ହେଲାଣି। କୌଣସି ଅଡ଼ିଟୋରିୟମ୍ ଆଜି କେଉଁଠି ଖାଲି ନଥିବ, ସବୁଠି ପ୍ରୋଗ୍ରାମ୍ ହିଁ ପ୍ରୋଗ୍ରାମ୍, ପିଲାମାନେ କଳାକାରମାନେ ଗାଉଛନ୍ତି। ତେଣୁ ଏଇଟା ଗୋଟେ ଶୁଭ ଲକ୍ଷଣ। ଯେଭଳି ଭାବରେ ଆମେ ଆମମାନଙ୍କ ଭିତରେ ସାଂସ୍କୃତିକ ବାତାବରଣ ବା ଗୋଟେ ସାଂସ୍କୃତିକ ଗରିମା ବୋଧ ଆମ ଭିତରକୁ ଆସୁ ଏବଂ ଆମେମାନେ ବି ଗର୍ବ କରୁ ଯେ ଆମେ କବି ସମ୍ରାଟଙ୍କ ଗୀତ ଗାଉଛୁ, ଆମେ ଛାନ୍ଦ ଗାଉଛୁ, ଆମେ ଚମ୍ପୁ ଗାଉଛୁ, ଆମେ ରାଗ ଗାଉଛୁ। ଏଇ ମନୋଭାବ ଆସିଲେ ପିଲାମାନଙ୍କର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆମେ ଶୁଣିବା କୃପାସିନ୍ଧୁ ବାବୁଙ୍କୁ, ସେ ଯାହା କହିଲେ ଯେ ସେ ପଣ୍ଡିତ କୃପାସିନ୍ଧୁ ମିଶ୍ର, ସେ ଜଣେ ଅଧିକ ବହୁ ଉଚ୍ଚ ପଦସ୍ଥ ଅଧିକାରୀ ହେଇପାରନ୍ତି। ଆମେ ବ୍ୟକ୍ତିଗତ ଭାବରେ ଜାଣିଛୁ, ଶୁଣିଛୁ, ତାଙ୍କର କଥନ ଢଙ୍ଗି ଏତେ ସାବଲୀଳ, ମୁଁ ତ ନିଶ୍ଚିତ ଯେ ଆପଣମାନେ ମୁଗ୍ଧ ହେଇଯିବେ ଶୁଣିକି। ଯଦି ସେ 5 ମିନିଟ୍ ବି କୁହନ୍ତି, 2 ମିନିଟ୍ ବି କୁହନ୍ତି, ଆପଣମାନେ ଶୁଣି ମୁଗ୍ଧ ହେଇଯିବେ। ତାଙ୍କର କହିବା ଶୈଳୀ, ତାଙ୍କର ଭାଷା ସଂଯୋଜନା, ତାଙ୍କର ସାବଲୀଳତା ଏବଂ ସେ ଯେମିତି ସହଜରେ କହିଯାନ୍ତି, ସେଇଟା ଅନେକ କମ୍ କ୍ୱଚିତ ମାନେ ବକ୍ତାଙ୍କ ପାଖରେ ଥାଏ। ତେଣୁ ଏଭଳି ଗୋଟେ ସରସ୍ୱତୀଙ୍କର ବର ପାଇଛନ୍ତି କୃପାସିନ୍ଧୁ ବାବୁ। ତେଣୁ ସେ ଆପଣମାନଙ୍କୁ କହିବେ। ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ଏତିକି କହୁଛି, ରହୁଛି।